ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମସ୍ତ ଭିଡ଼ିଓରେ। ତ ଆଜି ଗୋଟେ ସେଣ୍ଟେନ୍ସ ଉପରେ ଯିବାର ଅଛି। ତ ଆମର ଦୈନନ୍ଦିନ ଜୀବନରେ, ଆମର ଦୈନନ୍ଦିନ ଜୀବନରେ କିପରି ଆମେ କାଟିଛୁ, ସେ ବିଷୟରେ କିଛି କଥା ହେବାକୁ ଚାହେଁ। ତ ଆମେ ଗୋଟେ କାର୍ଯ୍ୟର ଅଧିକାରୀ ଅଛେ, ତ ସେ କାର୍ଯ୍ୟକୁ କିପରି ଆମେ ତୁଲେଇବା? ଆମେ ଯେକୌଣସି କାମ କରୁନା କାହିଁକି, ସେ ଛୋଟ ହେଉ କି ବଡ଼ ହେଉ, ଆମ ପାଇଁ ସବୁ ସମାନ। ତ ଆମେ ଛୋଟ କାମକୁ ଯଦି ବଡ଼ କାମ ଭାବରେ ନିଶ୍ଚିତ ଭାବରେ ତାକୁ ନାମ ଦେବା, ସେ ବି ବଡ଼ କାମରେ ହେଇଯିବ। କିନ୍ତୁ ଆମେମାନେ ବୁଝିବାଟା ଭୁଲ ହେଉଛି, କାହିଁକିନା ଛୋଟ ବଡ଼ରେ ବହୁତ ଫରକ ଥାଏ, କିନ୍ତୁ ବୁଝିବା ଭୁଲ। ଛୋଟ ଯେଉଁଟା, ବଡ଼ ସେଇଟା। କାହିଁକିନା ମଣିଷ ଛୋଟରୁ ବଡ଼ ହୁଏ, ବଡ଼ରୁ ଛୋଟ ହୁଏ, ଦୁଇଟା ସମାନ। ଥରେ ଗୋଟେ ଧନୀ ବ୍ୟକ୍ତି ଗୋଟେ ଗରିବ ଲୋକଙ୍କୁ କହିଲା ଯେ, ତୁ କାହିଁ ଏଇ ଝୁମ୍ପୁରି କୁଡ଼ିଆରେ ରହିଛୁ? ମୁଁ ତ ଏତେ ବଡ଼ ବିଲ୍ଡିଂ କୋଠାରେ ରହିଛି। ତୁ ଆ, ମୋ ସହିତ ରହିବୁ ମୋ ଘରେ। ସେ ଗରିବ ବ୍ୟକ୍ତି ଜଣକ କ'ଣ କହିଲା ଜାଣିଛନ୍ତି? ସେ କହିଲା ଯେ, ଆଜ୍ଞା, ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖରେ ସବୁକିଛି ଅଛି। ମୋ ପାଖରେ ପଇସା ନାହିଁ, କିନ୍ତୁ ମୋ ପାଖରେ ସବୁକିଛି ଅଛି। ଧନୀ ବ୍ୟକ୍ତିଟି ଜଣେ କହିଲା, ତୋ ପାଖରେ ପଇସା ନାହିଁ, କିନ୍ତୁ ତୋ ପାଖରେ ସବୁକିଛି ଅଛି, ଏହାର ଅର୍ଥ କ'ଣ? ଗରିବ ଲୋକଟି କହିଲା, ବାବୁ, ଆପଣ ଗୋଟେ ଛୋଟିଆ କୋଶ୍ଚିନ୍ର ଉତ୍ତର ଦେଇପାରିବେ? ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ସେ ପ୍ରଶ୍ନର ଉତ୍ତର ମୋତେ ଦେଇପାରିବେ? ହଁ, ପଚାର। ମୁଁ ଯଦି ବି ପାରିବି, ସେମିତି ହେଲେ ବି ମୁଁ ତୁମ ଉତ୍ତରଟା ଦେଇପାରିବି। ତ ସେ ଡେରି ନକରି ପ୍ରଶ୍ନଟି ପଚାରିଲା, ତ ଆଜ୍ଞା, ଆପଣ କ'ଣ କାମ କରନ୍ତି? ଧନୀ ବ୍ୟକ୍ତି କହିଲେ ଯେ, ମୁଁ ବିଜନେସ୍ କରେ। ତ ଆପଣ ବିଜନେସ୍ କରୁଛନ୍ତି, ତ ବିଜନେସ୍ରେ ଆପଣଙ୍କୁ କେତେ ପ୍ରକାର ଟେନସନ୍ ଆସେ? ଟେନସନ୍ ତ ବହୁତ ପ୍ରକାର ଆସେ। ଧନୀ ବ୍ୟକ୍ତି ଜଣକ କହିଲେ, ଟେନସନ୍ ତ ବହୁତ ପ୍ରକାର ଆସେ, କିନ୍ତୁ ଆମେ ସବୁ ସିଚୁଏସନ୍କୁ ହ୍ୟାଣ୍ଡଓଭର୍ କରୁଛୁ। ପ୍ରତି ମୁହୂର୍ତ୍ତରେ ଆମେ ନିଜେ ଜାଣିବାକୁ ଚାହୁଁଛୁ ଯେ ଆମେ କ'ଣ କରୁଛୁ ଏବଂ କ'ଣ କରିବାକୁ ଯାଉଛୁ, ସେଇଟାକୁ ଆମେ ଦେଖୁଛୁ। ମୋ ପାଖରେ ପଇସା ଅଛି, ମୋର କୌଣସି ଅଭାବ ନାହିଁ। ମୁଁ କେଉଁ ଜିନିଷ ଚାହିଁଲେ କିଣିପାରିବି, ସବୁ ଜିନିଷ ଚାହିଁଲେ କିଣିପାରିବି, ସବୁ ଜିନିଷ ଚାହିଁଲେ କିଣି ନପାରିବି। ମୁଁ ଚାହିଁବି ଯଦି, ମୁଁ ଏବେ ଘରଟେ କରିପାରିବି କି ନିଜ ପାଇଁ ଗୋଟେ କାର୍ଟେ କିଣିପାରିବି। ଯାହା ବି କିଛି ହେଉନା କାହିଁକି, ମୁଁ କରିପାରିବି। ତ ଆଉ ଆପଣ କ'ଣ କରିପାରିବେ? ଆପଣଙ୍କ ପାଖରେ ତ ପଇସା ନାହିଁ। ଧନୀ ବ୍ୟକ୍ତି ଜଣକ ଗରିବ ବ୍ୟକ୍ତିଙ୍କୁ ପଚାରିଲେ ଯେ, ଆପଣ କ'ଣ କରିପାରିବେ? ସେ କହିଲେ, ବାବୁ, ମୁଁ ତ ଗରିବ, ମୁଁ କାହାର କିଛି କରିନପାରେ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଛି ମୋ ମନ, ଦେହ, ପ୍ରାଣ, ଶରୀର, ସବୁକିଛି ତାଙ୍କରି ପାଖରେ ସମର୍ପଣ କରିଛି। ସେ ହିଁ ଚାହିଁଲେ ସବୁକିଛି କରିପାରିବେ। ମଣିଷ ଜନ୍ମ ହେଇଛି ଦୁଇଟି ଧର୍ମରେ। ସେ ଧର୍ମ କ'ଣ ଜାଣିଛନ୍ତି? ଧର୍ମ ହେଉଛି ମଣିଷର ମାନବିକତା, ଆଉ ଗୋଟେ ମଣିଷର ପ୍ରକୃତି। ପ୍ରକୃତି ମଣିଷକୁ ବହୁତ ଜାଗାରେ ନେଇ ଛିଡ଼ା କରିଦିଏ, ଆଉ ମାନବିକତା ସମ୍ମାନରେ ହିଁ ଥାଏ। ମୋ ପାଖରେ ଧନ ନାହିଁ, କିନ୍ତୁ ମୋ ପାଖରେ ଏ ଦୁଇଟା ଜିନିଷ ଅଛି। ମୁଁ ଚାହେଁ ଯେ ମୁଁ ଅର୍ଥରେ ବଡ଼ ହୋଇନଥାଏ, କିନ୍ତୁ ମୋ ସମ୍ମାନ ଓ ମାନବିକତାରେ ମୁଁ ବହୁତ ବଡ଼ ରହିଛି। ଟଙ୍କା ମୋର କିଛି ଦରକାର ନାହିଁ। ମୋର ଏଇ ଦୁଇଟା ଜିନିଷ ମୋ ପାଖରେ ଅଛି, ମୋ ପାଖରେ ସବୁ କିଛି ଅଛି। ତ ଧନୀ ବ୍ୟକ୍ତି ଜଣକ କହିଲେ, ଆଜି ତମ କଥା ଶୁଣି ମୋ ମନ ଏତେ ଆନ୍ଦୋଳିତ ହେଲା ଯେ ମୁଁ କେବେ ବି କାହାଠାରୁ ଏଇ କଥା ଶୁଣିନି। ପ୍ରଥମ ଥର ପାଇଁ ତମଠୁ ମୁଁ ଶୁଣିଲି ଏ କଥା, ବହୁତ ଖୁସି ଲାଗିଲା। ତେଣୁକରି ମୁଁ ଆପଣଙ୍କୁ ଏଇ 100ଟି ଟଙ୍କା ପୁରସ୍କାର ଦେବି। ଏଇଟା ରଖନ୍ତୁ, ଆପଣଙ୍କର ଯେକୌଣସି କାମରେ ଲାଗିପାରେ। ଧନୀ ବ୍ୟକ୍ତିଙ୍କ ଠାରୁ ପଇସା ରଖିବା ଇଚ୍ଛା ନଥିଲା ଗରିବ। ତ ସେ ତ ନିଜେ ଗରିବ, ସେ ସେ ଚାହେଁ ଯେ ମୁଁ କାହାଠାରୁ ଟଙ୍କାଟିଏ ଆଣିବାର ତା ଉଦ୍ଦେଶ୍ୟ ନୁହେଁ। ସେ ମନା କଲା କି, ବାବୁ, ମୋର ଏ 100 ଟଙ୍କା ଦରକାର ନାହିଁ। ପାରୁଛନ୍ତି ଯଦି ଏଇ ରାସ୍ତାରେ ବହୁତ ଗରିବ ଲୋକ ବସିଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ବରଂ ତାଙ୍କମାନଙ୍କୁ ଏଇ 100 ଟଙ୍କାଟି ଦାନ ଦିଅନ୍ତୁ। ହୁଏତ ସେମାନଙ୍କ ପେଟ ପୁରି ଯାଇପାରେ। ମୁଁ ତ ଏମିତି ଏକା ଅଛି, କେତେବେଳେ ଖାଉଛି, କେତେବେଳେ ନାହିଁ। ମୋ ପେଟ କେବେ ଉପାସ ରୁହେନି। ଏହି କଥା ଶୁଣି ଧନୀ ବ୍ୟକ୍ତିଙ୍କ ଆଖିରୁ ଦୁଇ ଠୋପା ଲୁହ ବୋହି ଆସିଲା। ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଯିଏ ପଇସାକୁ ଭଲ ପାଆନ୍ତିନି, ମଣିଷକୁ ଭଲ ପାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମ ସଂସାରରେ ଏମିତି କିଛି ବହୁତ ଲୋକ ଅଛନ୍ତି, ଯିଏ ପଇସାକୁ ଭଲ ପାଆନ୍ତି, କିଏ ମଣିଷକୁ ଭଲ ପାଆନ୍ତି। ତ ମୁଁ ସେଇ ଲୋକମାନଙ୍କ ପାଇଁ କହୁଛି, ଯେଉଁମାନେ ଟଙ୍କାକୁ ଭଲ ପାଆନ୍ତି। ଟଙ୍କାକୁ ଭଲ ପାଇବା ପାପ ନୁହେଁ କି ଆପଣ ଟଙ୍କା ଇନକମ୍ କରୁଛନ୍ତି ସତ, କିନ୍ତୁ ଟଙ୍କାର ମର୍ଯ୍ୟାଦା ରଖନ୍ତୁ। ଛୋଟକୁ ଛୋଟ କୁହନ୍ତୁନି କି ବଡ଼କୁ ବଡ଼ କୁହନ୍ତୁ ନାହିଁ। ଦୁଇ ଜଣଙ୍କ ପାଇଁ ମୁଁ କହୁଛି, ଜଣଙ୍କ ପାଇଁ ମୁଁ କହୁନି। ତ କାହିଁକି ନା ଉଭୟ ସମାନ ରୁହନ୍ତି। ମଣିଷ ଏକ, ହୃଦୟ ଏକ ହେଲେ ପୋଜିସନ୍ ସମସ୍ତଙ୍କୁ ଲେବୁଲ୍ ଅଲଗା ଅଲଗା ଜାଗାରେ ରଖିଥାଏ। ତାକୁ କିଏ ଅଲଗା କରୁଛନ୍ତି ଜାଣିଛନ୍ତି? ସେଇ ଭଗବାନ କରିଛନ୍ତି। ସୃଷ୍ଟି ଯିଏ ଗଢ଼ିଛନ୍ତି, ତାଙ୍କରି ହାତରେ ସବୁକିଛି। ତ ପଇସାରେ ସବୁବେଳେ ପାଇଁ ମନ ରଖନ୍ତୁ ନାହିଁ, ମଣିଷଙ୍କୁ ଭଲ ପାଇବା ଶିଖନ୍ତୁ। ହୁଏତ ଆପଣଙ୍କ ମନରେ କିଛିଟା ପରିବର୍ତ୍ତନ ଆଣିପାରିବି ମୁଁ ମୋ ମୋ କଥାରେ। ଯଦି ଆପଣମାନଙ୍କର କିଛିଟା ଠିକ୍ ଲାଗୁଥାଏ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ। ବାସ୍, ଏବେ ମୋ ପ୍ରଥମ ଭିଡ଼ିଓ ଷ୍ଟାର୍ଟ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ପ୍ଲିଜ୍, ନମସ୍କାର, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।